ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆମକୁ ଆଜି ଏତେ କଷ୍ଟ କରିକି ବର୍ଷାରେ ଓଦା ହେଇକି ବଜାର ଯିବାକୁ ପଡ଼ିଲା, କାହିଁକି ନା ଆମ ଘରର ଗୋଟେ ସିଙ୍ଗିଲ୍ ବୟ, ତା'ର ଥିଲା ଆଜି ଜନ୍ମଦିନ। ସେଥିପାଇଁ ଆମେ ଯାଇଥିଲୁ କେକ୍ ସପ୍। ଆଉ କେକ୍ ସପ୍ରୁ କେକ୍ର କିଛି ଭଲ ଡେକୋରେସନ୍ ଭଲ ଲାଗିଲାନି କି ଫ୍ଲେଭର୍ ଭଲ ନଥିଲା, ସେଥିପାଇଁ ଅଲଗା ସପ୍ ଗଲୁ। ତାପରେ ଗୋଟେ କେକ୍ ବାଛିକି ଆଣିଥିଲୁ। ତାପରେ ନିଜ ପେଟ ପୂଜା ପାଇଁ ଟିକେ ବରା ତରକାରୀ ଘୁଗୁନି ଖାଇ ଦେଇଥିଲୁ। ଖାଇସାରିଲା ପରେ ଡେକୋରେସନ୍ ସାମାନ ଧରିକି ମୁଁ ଘରକୁ ଆସିଥିଲୁ। ଘରକୁ ଆସିସାରିଲା ପରେ ଏଠି ଦେଖନ୍ତୁ ଡେକୋରେସନ୍ ହେଉଛି କେଉଁ ଭଳି, ଆଉ ଡେକୋରେସନ୍ଟା କେମିତି ଲାଗିଲା ଆପଣମାନେ କହିବେ। ତାପରେ ମୁଁ ଏଠି କେକ୍କୁ ଟିକେ ସଜେଇ ଦେଇଥିଲି। କେକ୍ କିନ୍ତୁ ସଜେଇଲା ବେଳେ ବଡ଼ ଲୋକଙ୍କର ସବୁଠାରୁ ବଡ଼ ମାନେ ପାଟି ଥିଲା ଯେ କେକ୍ରେ ମହମବତୀ ଲାଗିବନି, କୁଆଡ଼େ ମହମବତୀ ଲାଗିଲେ ଆୟୁଷ ହାନି ହୁଏ। ତାପରେ ବର୍ଥଡ଼େ ବୟ ଦେଖନ୍ତୁ ଆସିଗଲା, ତାକୁ ଟିକେ ସରପ୍ରାଇଜ୍ ଦେଇଥିଲୁ, କାହିଁକି ନା ମାନେ ମୋ ତରଫରୁ ଏଇଟା ତା ପାଇଁ ଫାଷ୍ଟ ବର୍ଥଡ଼େ ଥିଲା। ତାପରେ ମୁଁ ଆସିଲା ପରେ ଏଠି ସେ କେକ୍ କାଟିଥିଲା। ଆଉ କେକ୍ କାଟି ସାରିଲା ପରେ ପ୍ରଥମ କେକ୍ ମୋ ଲାଲୁ, ଗୋପୁ ଆଉ ଲଡ଼ୁକୁ ଦେଇଥିଲା। ଆଉ କେକ୍ ଦେଖନ୍ତୁ ଖାଇକି ମୋ ଲାଲୁ ଲଡ଼ୁ କେମିତି ଦେଖାଯାଉଛନ୍ତି। ତାପରେ ଏଠି ମୁଁ